ସାଧାରଣ ଲୋକଙ୍କ ପାଇଁ ନିୟମ, ମନ୍ତ୍ରୀଙ୍କ ପାଇଁ ନାହିଁ ନିୟମ। କରୋନା କଟକଣାକୁ ଫୁ କରିଦେଲେ ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ା ଲାଇକେରା ବ୍ଲକ ମୟୂରଢିପି ପାରେ ଥିବା ଜଙ୍ଘା ବଡ଼ଦେଓ ପୀଠରେ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ। ଗୋଟିଏ ପଟେ କରୋନା ମହାମାରୀର ସଂକ୍ରମଣ ସାରା ରାଜ୍ୟରେ ବ୍ୟାପକ ରୂପ ଧାରଣ କରିଥିବା ବେଳେ ସରକାର କଟକଣା ଲଗାଇଛନ୍ତି, ଅନ୍ୟପଟେ ଖୋଦ ଶାସକ ଦଳର ମନ୍ତ୍ରୀ ହିଁ ଏହାର ଉଲ୍ଲଂଘନ କରୁଛନ୍ତି। ଗେରୁଆ ରଙ୍ଗର ଧୋତି ପିନ୍ଧି ଆଦିବାସୀଙ୍କ ଆରାଧ୍ୟ ଦେବତା ଜଙ୍ଗାବଡ଼ ଦେଓଙ୍କ ପ୍ରତୀକ ଧରି ନବ ଦାସ ନାଚୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଲୋକେ କୋଭିଡ କଟକଣାକୁ ପାଳନ ପାଇଁ ଅପିଲ କରୁଥିବା ବେଳେ କେମିତି ହଜାର ହଜାର ଲୋକଙ୍କ ଗହଣରେ ଉପସ୍ଥିତ ହେଲେ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆପଣ ଦେଖୁଥିବା ଦୃଶ୍ୟରେ ହିଁ ନିଜେ ଖୋଦ ମନ୍ତ୍ରୀ ନବ ଦାସ ନଜର ଆସୁଛନ୍ତି ଏବଂ ଗେରୁଆ ରଙ୍ଗର ଧୋତି ପିନ୍ଧି ସେ ଲୋକଙ୍କ ଗହଣରେ ନାଚୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶା ଏକ ସଙ୍କଟ ଦେଇ ଗତି କରୁଛି, ପୁରା ଭାରତ ସଙ୍କଟ ଦେଇ ଗତି କରୁଛି, ଯେତେବେଳେ ଓଡ଼ିଶାରେ 11,000 ମୁହାଁ ଟ୍ରେଣ୍ଡ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା, ଠିକ୍ ସେହି ସମୟରେ ମନ୍ତ୍ରୀ ନବ ଦାସ କେମିତି ଏତେ ଲୋକଙ୍କୁ ଏକତ୍ରିତ କଲେ, କେମିତି ହଜାର ହଜାର ଲୋକଙ୍କୁ ସେ ଏକତ୍ରିତ କରିଛନ୍ତି। ଏହି କରୋନା କଟକଣା ସମୟରେ କୋଭିଡ ନିୟମ ପାଳନ କରିବାକୁ ନିଜେ ଟ୍ୱିଟ୍ କରି ମନ୍ତ୍ରୀ ନବ ଦାସ ଲୋକମାନଙ୍କୁ କହୁଛନ୍ତି, କିନ୍ତୁ ଠିକ୍ ସେହି ସମୟରେ ନିଜେ ହିଁ କଟକଣାକୁ ଭାଙ୍ଗୁଛନ୍ତି, ନିଜେ ହିଁ କୋଭିଡ ନିୟମ ପାଳନ କରୁନାହାନ୍ତି, ଆଉ ଲୋକମାନଙ୍କ ଭିତରେ ଏକତ୍ରିତ ହୋଇଛନ୍ତି। ଆଉ ଖାସ୍ କରି ସବୁଠୁ ବଡ଼ କଥା ହେଉଛି ଯେ ହଜାର ହଜାର ଲୋକଙ୍କୁ ସେ ଗୋଟିଏ ସ୍ଥାନରେ ଠୁଳ କରିଛନ୍ତି, ରୁଣ୍ଡ କରିଛନ୍ତି ଏବଂ ସେମାନଙ୍କ ଗହଣରେ ନାଚୁଛନ୍ତି।